ନମସ୍କାର ଦର୍ଶକ ବନ୍ଧୁ, ଅଖାଡୁଆ କବିତା ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆମ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ କରନ୍ତୁ ଏବଂ ଓଡ଼ିଶାର ବିଶିଷ୍ଟ ହାସ୍ୟ କବିମାନଙ୍କର ହାସ୍ୟ ବ୍ୟଙ୍ଗ କବିତାର ଭରପୁର ମଜା ନିଅନ୍ତୁ, ଆନନ୍ଦ ନିଅନ୍ତୁ। ଧନ୍ୟବାଦ। ନମସ୍କାର। ମୋ ବ୍ୟଙ୍ଗ କବିତାର ଶୀର୍ଷକ ପିଆଜ। ଖାଇବା କଥାରୁ ହୋଟେଲରେ କାଲି ହେଇଗଲା ଗୋଟେ ପାଲା। ଖାଇବା କଥାରୁ ହୋଟେଲରେ କାଲି ହେଇଗଲା ଗୋଟେ ପାଲା। ପିଆଜରୁ ଫାଳେ ମାଗିଦେଲି ବୋଲି ମାଲିକ କଲା ଝାମେଲା। ଇଏ ପିଆଜରୁ ଫାଳେ ମାଗିଦେଲି ବୋଲି ମାଲିକ କଲା ଝାମେଲା। ଏମିତି ମତେ ଚାହିଁଲା, ଏମିତି ମତେ ଚାହିଁଲା, ପିଆଜ ବଦଳରେ ମାଗିଦେଲି ଅବା କିଡନୀଟା ତାର ଭଲା। ତହିଁ ପରେ ଦିନ ହୋଟେଲ କାନ୍ଥରେ, ତହିଁ ପର ଦିନ ହୋଟେଲ କାନ୍ଥରେ ଲେଖାଟେ ଦେଖିଲି ମୁହିଁ, ଖାଇବା ବେଳରେ ପିଆଜ ମାଗିକି ଲଜ୍ଜିତ ହୁଅନ୍ତୁ ନାହିଁ। ଆରେ ଭାଇ, ଏମିତି ତ କେବେ ନାହିଁ, ଏମିତି ତ କେବେ ନାହିଁ। ପିଆଜଟା ସତେ ବାଦଶାହ ପରି ଯାଇଛି କି ଉଭାନ ହୋଇ? ପିଆଜଟା ପରେ ବାଦଶାହ ପରି ହେଇଯାଇଛି କି ଭାଇ? ଏ ଗରିବ ଘରର ପଖାଳ କଂସାରେ ବିତୁଥିଲା ଯାର ଦିନ, ଗରିବ ଘରର ପଖାଳ କଂସାରେ ବିତୁଥିଲା ଯାର ଦିନ, ଡିଆଁ ମାରି ସେଠୁ ଯାଇଛି ପଳେଇ, ନେଇଛି ଅଲଗା ସ୍ଥାନ। ଏ ଲୋକେ ଯାହା ହିନିମାନ, ଏ ଲୋକେ ଯାହା ହିନିମାନ, ପିଆଜ କିଣିବା କଥାଟା ଭାବିଲେ ବଢୁଛି ହୃଦକମ୍ପନ। ଭାଇ, ବଢୁଛି ହୃଦକମ୍ପନ। ଭାଇ, କେଇ ଦିନ ହେଲା ପିଆଜ ଭାଉରେ ନାଚୁଛି ଗଣମାଧ୍ୟମ। କେଇ ଦିନ ହେଲା ପିଆଜ ଭାଉରେ ନାଚୁଛି ଗଣମାଧ୍ୟମ। କାଲିକି ଦେଖିବ ପିଆଜକୁ ନେଇ, ଆରେ ଭାଇ, କାଲିକି ଦେଖିବ ପିଆଜକୁ ନେଇ ଖବର ଭିନ୍ନ ରକମ। ଏ ପୋଲିସ ଅନୁସନ୍ଧାନ, ଏ ପୋଲିସ ଅନୁସନ୍ଧାନ। ପିଆଜ ପାଇଁ କି ଆଜି କିଏ ପୁଣି ହେଇଛି ଅପହରଣ। ପିଆଜ ପାଇଁ କି ଆଜି କିଏ ପୁଣି ହେଇଛି ଅପହରଣ। ପିଆଜ 2 କିଲୋ ପାଇଁ କିଏ ଆଜି ହେଲା ଲୁଟର ଶିକାର। ପିଆଜ 2 କିଲୋ ପାଇଁ କିଏ ଆଜି ହେଲା ଲୁଟର ଶିକାର। ଜବତ କରିଛି ପୋଲିସ କୋଉଠି ବସ୍ତା ବୋଲି ପିଆଜର। ଆସିବ ଦିନେ ଅର୍ଡର, ଏ ପିଆଜ ମାଫିଆ ପଡ଼ିଲେ ହାବୁଡେ ଏନକାଉଣ୍ଟର କର। ଏ ପିଆଜ ମାଫିଆ ପଡ଼ିଲେ ହାବୁଡେ ଏନକାଉଣ୍ଟର କର। ହିରୋ ସାଜେ ଆଜି ପିଆଜ ଆମର, ହିରୋ ସାଜେ ଆଜି ପିଆଜ ଆମର ସତେ ମୋଦି ସରକାର। ବାକି ପରିବା ତ ଡେଣା କଟା ପକ୍ଷୀ, ବାକି ପରିବା ତ ଡେଣା କଟା ପକ୍ଷୀ ଯେହ୍ନେ ଗାନ୍ଧୀ ପରିବାର। ଆରେ ଭାଇ, ଦିନା କାଟେ ଧୈର୍ଯ୍ୟ ଧର। ଭାଇ, ଦିନା କାଟେ ଧୈର୍ଯ୍ୟ ଧର। ଆଗାମୀ ଦିନରେ ପିଆଜ ଆଣିବ ଆଛେ ଦିନ ସରକାର। ଆଗାମୀ ଦିନରେ ପିଆଜ ଆଣିବ ଆଛେ ଦିନ ସରକାର, ଆଛେ ଦିନ ସରକାର। ନମସ୍କାର। ମୋ କବିତାଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।